ଆପଣ ଦେଖୁଛନ୍ତି ଆମ ଟିଭି। ଗରିବ ହେଲେ ବି ହୃଦୟ ବଡ଼। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ କରୋନା ପାଇଁ ଟଙ୍କା ଦେଇ ଚର୍ଚ୍ଚାରେ ନିରାକର। କଟକ ଜିଲ୍ଲା ମାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତର ଦେବନ୍ଧିଆ ଗ୍ରାମର ଜଣେ ଗରିବ ଯୁବକ ଜଣେ ଭଲ ପଥର ଶିଳ୍ପୀ ଭାବରେ ବେଶ ପରିଚିତ। ଅଭାବ ଅନଟନ ଭିତରେ ଦୁଃଖେ କଷ୍ଟେ ବୁଢ଼ୀମା ପତ୍ନୀ ଓ ଦୁଇ ପୁଅ ସହ ଚଳୁଥିଲେ ବି ପରୋପକାର ମାନସିକତା ଯୋଗୁଁ ମହାମାରୀ କରୋନା ସମୟରେ ସ୍ଥାନୀୟ ବିଡ଼ିଓଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 5,000 ଟଙ୍କା ଦାନ କରି ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିପାରିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଗରିବ ହେଲେ ବି ନିଜ ପରିଶ୍ରମରୁ ଉପାର୍ଜିତ ଅର୍ଥକୁ ଅନ୍ୟ ଅସହାୟମାନଙ୍କ ପାଇଁ ଦାନ କରିବାକୁ ମା ଓ ପତ୍ନୀଙ୍କ ପରାମର୍ଶ କ୍ରମେ ନିରାକାର ତାଙ୍କ ଭଙ୍ଗା କୁଡ଼ିଆରୁ ଛୁଟି ଆସୁଥିଲେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ବାସ୍ତବରେ ଶିଳ୍ପୀର ହୃଦୟ ବଡ଼। ନେବା ଅପେକ୍ଷା ଦେବାର ମାନସିକତା ଖୁବ୍ ଅଳ୍ପ ଲୋକଙ୍କଠାରେ ଦେଖିବାକୁ ମିଳେ। ଏହାକୁ କେବଳ କଥାରେ ନୁହେଁ କାର୍ଯ୍ୟରେ ପରିଣତ କରିପାରିଥିବା ଏହି ଯୁବକ ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ। ମାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।